19 ନଭେମ୍ବର ଚନ୍ଦ୍ରଗ୍ରହଣ, ଜାଣନ୍ତୁ ହାଣ୍ଡି ଛାଡ଼ର ସଠିକ୍ ସମୟ ଆଉ କେଉଁ ରାଶି ହେବାକୁ ଯାଉଛନ୍ତି କୋଟିପତି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ୟା ଅମୃତବାଣୀକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆସନ୍ତା 19 ନଭେମ୍ବର କାର୍ତ୍ତିକ ପୂର୍ଣ୍ଣିମା ଦିନ ଚଳିତ ବର୍ଷର ଦ୍ୱିତୀୟ ତଥା ଶେଷ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହି ସମୟରେ ସୂର୍ଯ୍ୟ, ମଙ୍ଗଳ ଓ ବୁଧ ତୁଳା ରାଶିରେ ୟୁତି ବନାଇବେ। ଏହି ଭୟଙ୍କର ଚନ୍ଦ୍ରଗ୍ରହଣ ଅନେକ ସମୟ ପର୍ଯ୍ୟନ୍ତ ରହିବ ଓ ପ୍ରାୟ ସବୁ ରାଶି ଉପରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। କିନ୍ତୁ ଚାରୋଟି ରାଶିଙ୍କ ଉପରେ ଏହାର ଖୁବ୍ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଏହି ଚନ୍ଦ୍ରଗ୍ରହଣ ବିଷୟରେ ଆସନ୍ତୁ ଜାଣିବା କିଛି ମହତ୍ତ୍ୱପୂର୍ଣ୍ଣ କଥା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣର ସୂତକ କାଳକୁ ମାନାଯାଏ ନାହିଁ, କାରଣ ଏହା ଭାରତରେ ଦିନରେ ଦେଖାଦେବ। କିନ୍ତୁ କିଛି ଚାରୋଟି ରାଶିଙ୍କ ଉପରେ ଏହାର ଅତ୍ୟନ୍ତ ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଥାଏ। ଏହି ଚନ୍ଦ୍ରଗ୍ରହଣ ଉତ୍ତର, ଦକ୍ଷିଣ ଓ ପୂର୍ବ ଆମେରିକା ଏବଂ ଉତ୍ତର ୟୁରୋପରେ ଦେଖାଦେବ। ଏହା ସହ ପୂର୍ବ ଏସିଆ, ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗର ଓ ହିନ୍ଦୁ ମହାସାଗର କିଛି ଅଂଶରେ ଏହା ଦେଖାଦେବ। ସେହିପରି ଭାରତରେ ଆସାମ ଓ ଅରୁଣାଚଳ ପ୍ରଦେଶରେ କିଛି ଅଂଶରେ ଏହା ଦେଖାଦେବ। 19 ନଭେମ୍ବର ଦ୍ୱିପହର 11ଟା ବାଜି 32 ମିନିଟ୍ରେ ଏହି ଚନ୍ଦ୍ରଗ୍ରହଣ ଦେଖାଦେବ ଓ ସନ୍ଧ୍ୟା 5ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ ଏହା ରହିବ। ଯେଉଁ ସ୍ଥାନରେ ଚନ୍ଦ୍ରଗ୍ରହଣ ଦେଖାଦେବ, ସେହି ସ୍ଥାନରେ ପ୍ରାୟ 2 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୋଇଯିବ। ଏହି ସମୟରେ ଗର୍ଭବତୀ ମହିଳା କିଛି ଭୋଜନ କରିବା ଉଚିତ ନୁହେଁ। ଖାଦ୍ୟରେ ତୁଳସୀ ପତ୍ର ପକାଇ ତାହା ଭୋଜନ କରିବା ଉଚିତ ଓ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା ଉଚିତ। କେବଳ ଘରର ପିଲା ଏବଂ ଅସୁସ୍ଥ ଲୋକମାନେ ଏହି ସମୟରେ ଭୋଜନ କରିପାରିବେ। ଚାରୋଟି ଭାଗ୍ୟଶାଳୀ ରାଶିଙ୍କ ମଧ୍ୟରୁ ପ୍ରଥମଟି ହେଉଛି ମେଷ ରାଶି। ଆପଣଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଖୁବ୍ ଶୁଭ ରହିବ। ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହେବ ଓ ଧନ ଲାଭର କିଛି ନୂଆ ମାର୍ଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ସଫଳତା ମିଳିବା ସହ ପରିବାରରେ ଖୁସି ଓ ମାନ ସମ୍ମାନ ପ୍ରାପ୍ତ ହେବ। ଦ୍ୱିତୀୟରେ ହେଉଛି ମିଥୁନ ରାଶି। ଆପଣଙ୍କ ପାଇଁ ମଧ୍ୟ ଏହି ଚନ୍ଦ୍ରଗ୍ରହଣ ଖୁବ୍ ଶୁଭ ରହିବ। ଆପଣଙ୍କୁ ଧନ, ଦୌଲତ ଏବଂ ସଫଳତା ପ୍ରାପ୍ତି ହେବ। ପ୍ରଶଂସା ମିଳିବା ସହ ପୁରୁଣା ମିତ୍ରଙ୍କ ସହ ମଧ୍ୟ ଦେଖା ହୋଇପାରେ। ପାରିବାରିକ ଓ ବୈବାହିକ ଜୀବନ ଭଲ ରହିବା ସହ ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ତୃତୀୟରେ ହେଉଛି କନ୍ୟା ରାଶି। ଆପଣଙ୍କର ଖର୍ଚ୍ଚ ହେବ ଓ ଆର୍ଥିକ ଆବଶ୍ୟକତା ଥିଲେ ତାହା ତୁରନ୍ତ ପୂରଣ ହେବ। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଦେଖାଯିବା ସହ ଧନ ଲାଭର ନୂଆ ରାସ୍ତା ଦେଖାଯିବ। ଆପଣଙ୍କ ପ୍ରେମ ସମ୍ବନ୍ଧରେ ମଧ୍ୟ ମଧୁରତା ଦେଖିବାକୁ ମିଳିବ। ଚତୁର୍ଥ ଏବଂ ଶେଷରେ ରହିଛି କୁମ୍ଭ ରାଶି। ଆପଣଙ୍କର ଶୁଭ ସମୟର ଆଗମନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ କୌଣସି ଅର୍ଥ ସମସ୍ୟା ରହିବ ନାହିଁ ଓ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ନିଶ୍ଚିନ୍ତ ସଫଳ ହେବେ। ବ୍ୟାପାର ବାଣିଜ୍ୟରେ ଖୁବ୍ ଲାଭ ପ୍ରାପ୍ତ ହେବ। ତେବେ ଇଏ ଥିଲା ସେହି ଚାରୋଟି ରାଶି, ଯେଉଁମାନଙ୍କର ଏହି ଚନ୍ଦ୍ରଗ୍ରହଣରେ ଭଲ ସମୟ ଆସିବାକୁ ଯାଉଛି। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଅମୃତବାଣୀକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।